ଝାରଖଣ୍ଡୀ ହାତୀ ପଲଙ୍କ ଆତଙ୍କ ବୃଦ୍ଧି। ବିଦ୍ୟାଳୟ କାନ୍ଥ ଭାଙ୍ଗି ଖାଇଲେ ଚାଉଳ। ଗ୍ରାମର 3 ଘର ଭାଙ୍ଗି ଖାଇଲେ ଧାନ। କରଞ୍ଜିଆ ବନଖଣ୍ଡର 4 ବନାଞ୍ଚଳରେ ଶିମିଳିପାଳ ଓ ଝାରଖଣ୍ଡୀ ହାତୀଙ୍କୁ ମିଶାଇ 36 ଥିବା ସ୍ଥଳେ ଶିମିଳିପାଳ ହାତୀଙ୍କ ଅପେକ୍ଷା ଝାରଖଣ୍ଡୀ ହାତୀପଲଙ୍କ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଥିବା ଜଣାଯାଇଛି। ଖାଦ୍ୟ ଅନ୍ୱେଷଣରେ ଗ୍ରାମର ଘର ଭାଙ୍ଗି ଧାନ ଖାଇଯାଉଥିବା ବେଳେ ବିଦ୍ୟାଳୟ କାନ୍ଥ ଭାଙ୍ଗି ଚାଉଳ ଖାଇଯାଉଛନ୍ତି। କରଞ୍ଜିଆ ବନାଞ୍ଚଳ କାଦଡ଼ିହା ସେକ୍ସନର ପୋଡ଼େଇ ଧୋଡ଼ା ସଂରକ୍ଷିତ ଜଙ୍ଗଲରେ 26 ଗୋଟି ଝାରଖଣ୍ଡୀ ହାତୀଙ୍କ ମଧ୍ୟରେ 6 ଦନ୍ତା, 13 ମାଇ ଓ 7 ଛୁଆ ରହି ନିକଟସ୍ଥ ସିଙ୍ଗଡ଼ା ଓ କୁଶପଦା ଗ୍ରାମରେ ଦୌରାତ୍ମ୍ୟ ଚଳାଇଛନ୍ତି। ଉକ୍ତ ସେକ୍ସନ ଅନ୍ତର୍ଗତ କାଦଡ଼ିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଭୋର ସମୟରେ ପଶି ଘର ଭାଙ୍ଗି ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କରିଛନ୍ତି। ସିଙ୍ଗଡ଼ା ଗ୍ରାମର ଫୁଲସରୀ ନାୟକ ଓ ମାଳତୀ ନାୟକଙ୍କ ଘରର ଝରକା ତାଡ଼ି ଧାନ ଖାଇଥିବା ବେଳେ କୁଶପଦା ଗ୍ରାମର ପାଳହଙ୍କ ଘର କାନ୍ଥ ଭାଙ୍ଗି ଧାନ ଖାଇଦେଇଛନ୍ତି। ଉକ୍ତ ସେକ୍ସନର ଚତୁରିସାହି ସଂରକ୍ଷିତ ଜଙ୍ଗଲରେ ଶିମିଳିପାଳର 2 ଦନ୍ତା, ଦୁଧିଆଣୀ ବନାଞ୍ଚଳର ଦରି ସେକ୍ସନ ପୁରୁଣା ଦେଓଗାଁ ସଂରକ୍ଷିତ ଜଙ୍ଗଲରେ ଶିମିଳିପାଳର 1 ଦନ୍ତା, 1 ମାଇ ଓ 1 ଛୁଆ, ଠାକୁରମୁଣ୍ଡା ବନାଞ୍ଚଳର କେନ୍ଦୁମୁଣ୍ଡି ସେକ୍ସନ କେନ୍ଦୁମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ଶିମିଳିପାଳର 1 ଦନ୍ତା ଏବଂ ସାତକୋଶିଆ ବନାଞ୍ଚଳର ଗୋଡ଼ଭଙ୍ଗା ସେକ୍ସନ ସାତକୋଶିଆ ସଂରକ୍ଷିତ ଜଙ୍ଗଲ 1 ବିରେ ଶିମିଳିପାଳର 4 ଦନ୍ତା ଥିବା ଜଣାଯାଇଛି। କରଞ୍ଜିଆ ବନଖଣ୍ଡରେ ମୋଟ 36 ହାତୀଙ୍କ ମଧ୍ୟରେ 14 ଦନ୍ତା ହାତୀ, 14 ମାଇ ହାତୀ ଓ 8 ଛୁଆ ହାତୀଙ୍କ ଅବସ୍ଥାନ ଥିବା ସ୍ଥଳେ ଝାରଖଣ୍ଡୀ ହାତୀପଲ ଲୋକଙ୍କ ନିଦ ହଜାଉଛନ୍ତି। ଝାରଖଣ୍ଡୀ ହାତୀପଲଙ୍କୁ ଅହରହ ମନିଟରିଂ କରୁଥିବା ବନ କର୍ମଚାରୀଙ୍କୁ ଚକମା ଦେଇ ହାତୀପଲଙ୍କ ଆତଙ୍କ ବୃଦ୍ଧି ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।